ଗୋଟିଏ ଏକ ଦାଉଦନଗର ବୋଲି ସୁନ୍ଦର ଗାଁଟି ଥିଲା। ସେହି ଗାଁର ଲୋକମାନେ ସବୁ ମିଳିମିଶି ରହୁଥିଲେ। ଗାଁ ମଧ୍ୟରେ ଏକ ବଡ଼ ବୃକ୍ଷଟି ଥିଲା। ସେହି ବୃକ୍ଷ ତଳେ ଲୋକମାନେ ବସୁଥିଲେ କିମ୍ବା ବିଶ୍ରାମ ନଉଥିଲେ। ସେହି ଗାଁର ଗୋପୀନାଥ ବୋଲି ଏକ ଲୋକଟି ଥିଲା। ତାହାଙ୍କର ପୂର୍ବରୁ ହିଁ ବିଧବା ହେଇଥିଲା। ଗୋପୀନାଥ ବାବୁଙ୍କର ଏକ ଚିକୁ ବୋଲି ପୁତ୍ରଟି ଥିଲା। ବାପା, ମୋ ସାଙ୍ଗ ଘର ବହୁତ ଦିନ ହେଲାଣି, ମୁଁ ଟିକେ ଯାଇକି ଆସେ ବାପା। ଆରେ ଚିକୁ, ତୁ କଣ ଜାଣିନୁ, ଏଇ ଆମ ଆଖ ପାଖରେ ଗୋଟେ ବାଘଟା ବୁଲୁଛି ବୋଲି କହୁଛନ୍ତି ଗାଁ ଲୋକ ସବୁ। ତମେ କଣ ଏମିତି କଥା କହୁଛ? ଏଥିପାଇଁ ସବୁ ଜଙ୍ଗଲରେ ଲୋକମାନେ ଯାଉନାହାନ୍ତି, ତମେ ଯିବାକୁ କହୁଛ? ବାପା, ଏଇ ଗାଁ ଲୋକର କଥା ତମେ ବିଶ୍ୱାସ କରୁଛ? ମତେ ଏସବୁ ଜମାର ବି ବିଶ୍ୱାସ ଲାଗୁନି, ସେଇ ସବୁ ମିଛ କଥା। ଚିକୁ ତାଙ୍କ ବାପାଙ୍କ ଏମିତି କହି ଅମାନ୍ୟ କରିକି ସେଇଥିରୁ ଚାଲି ଯାଉଥିଲା। ଏମିତି ଚାଲୁ ଚାଲୁ ସତରେ ସେ ବାଘ ସାଙ୍ଗରେ ଭେଟ ହେଇଥିଲା। ଆରେ ୱା, ଏତେ ଜଙ୍ଗଲରେ ବୁଲି ବୁଲି ମୁଁ ତ ଥକି ଯାଇଥିଲି, କିନ୍ତୁ ମୋ ପେଟରେ ନିଜେ ଆସିକି ଶିକାରଟା ମୋ ପେଟ ଭିତରେ ପଶିଗଲା। ଏବେ ମୁଁ ୟାକୁ ଖାଇ ନେବି। ଆରେ ବାଘ ମାମୁଁ, ତମେ କଣ ଶିକାର ପାଉନ? ମୁଁ ତମ ପାଇଁ ଖାଦ୍ୟ ନେଇକି ଆସିଛି ପରା। ତମେ ଆଖି ମୁଜିଲ, ମୁଁ ସେ ଖାଦ୍ୟକୁ ପ୍ରସ୍ତୁତ କରିଦିଏ। ତମେ ପ୍ରଥମେ ଆଖିରେ ମୁଜି ଦିଅ। ଏମିତି କହି ଚିକୁ ବାଘକୁ ଯେତେବେଳେ ଠକି ଦେଇଥିଲା, ସତରେ ବାଘ ମତେ ଖାଦ୍ୟ ମିଳିବ କହି ସିଏ ତ ଆଖି ମୁଜିଥିଲା। ସେଇ ବାଘ ଯେତେବେଳେ ଆଖି ବନ୍ଦ କରୁ କରୁ ଚିକୁ ତ ପୁରା ଦୌଡ଼ିକି ପଳେଇ ଯାଇଥିଲା। ତାହାପରେ ଚିକୁ ଦୌଡ଼ି ଯାଇ ନ ପାରିବା ହେତୁ ଗୋଟେ ଆମ୍ବ ଗଛରେ ସେଠି ବିଶ୍ରାମ ନଉଥିଲା। ଆରେ ବାପା, ମୋ ବାପାର କଥା ଶୁଣିଥିଲେ ତ ହେଇଥାନ୍ତା। ତାହାପରେ ଚିକୁ ଏମିତି ଭାବିକି ସେଠି ଗଛ ମୂଳରେ ବସି ଯାଇଥିଲା। ଆଉ କିଛି ସମୟ ପରେ ତାକୁ ନିଦ ବି ଆସୁଥିଲା। ସେ ଆମ୍ବ ଗଛରେ ଶୋଉଥିଲା। କିଛି ସମୟ ପାଇଁ ତାଙ୍କ ବାପାଙ୍କ କଥା ମନେ ପଡ଼ିଥିଲା। ଭାବିକି ରହୁଥିଲା, ମୋ ବାପାର କଥା କାହିଁ ଅମାନ୍ୟ କରିଥିଲି। ଯେତେବେଳେ ଭାବି ଭାବି ପୁଣି ତାକୁ ନିଦ ଆସିଲା। ସେହି ସମୟରେ ଏକ କୋକିଶିଆଳି ଆସି ତାକୁ ଭଲ ଉପଦେଶ ଦେବାକୁ ଲାଗିଥିଲା। ତମେ କିଏ? ଜଙ୍ଗଲରେ କଣ କରିବାକୁ ଆସିଛ? ମୁଁ ହଉଛି ଚିକୁ, ଏକ ଗାଁରେ ରହୁଥିଲି। ମୋ ସାଙ୍ଗ ଘର ଯିବି ବୋଲି ଭାବିଲା ବେଳକୁ ଅଧ ବାଟରେ ବାଘଟା ମତେ ଗଉଡ଼ିଥିଲା, ପୁଣି ଖାଇଦେବି କହୁଥିଲା। ତମ ଠାରେ କିଛି ସାହାଯ୍ୟ ମିଳିପାରିବ କି? ଏଇ କଥା ଯେତେବେଳେ ଚିକୁ କହିଲା, କୋକିଶିଆଳି ତାଙ୍କ ଘରକୁ ନେଇ ଯାଉଥିଲା। ଗୋପୀନାଥ ବାବୁ 2 ଦିନ ହେଲା ତାଙ୍କ ପୁଅ ଫେରି ନ ଆସିବା ହେତୁ ପୋଲିସ ଷ୍ଟେସନ ଯେତେବେଳେ ଯାଇକି କହିଲା ପୋଲିସକୁ, ସାର୍, 2 ଦିନ ହେଲା ମୋ ପୁଅଟା ହଜି ଯାଇଛି। ତାର ଖବର ଦାବର ହେଲେ କିଛି ମିଳୁନାହିଁ ମତେ। ଏତେ ଗାଁ ସାରା ଲୋକମାନେ ସବୁ ଖୋଜୁଛନ୍ତି, ମୋ ପିଲାକୁ ଖୋଜିକି ଆଣି ଦିଅନ୍ତୁ ସାର୍। ଆରେ ରେ ରେ ରେ, ଗୋପୀନାଥ ବାବୁ, ତମେ କାହିଁ କାନ୍ଦୁଛ? ତମ ପୁଅ କଣ ଫେରି ଆସିବନି? ମୁଁ ଅଛି ନା। ମତେ କିଛି ଟଙ୍କା ନେବାର ଦରକାର ନାହିଁ। ତାର ଫଟୋ ଗୋଟେ ଦେଇଦେବେ ଆଉ ତମେ ସାଇନ୍ କରିବ, ତାହାପରେ ଯାଇକି ତମ ପୁଅକୁ ମୁଁ ଖୋଜିକି ଧରିକି ଆସିବି। ତ ଟେନସନ ହେବାର ଦରକାର ନାହିଁ। ପୋଲିସ ଯେତେବେଳେ ଏହା କଥା ଶୁଣିଲେ ତ ଖୋଜିବାର ଲାଗିଥିଲା, କିନ୍ତୁ ପାଇଲେ ନାହିଁ। କାରଣ କୋକିଶିଆଳି ତାଙ୍କ ଘରକୁ ନେଇ ଯାଉଥିଲା। ପୁଣି ଗୁମ୍ଫା ଭିତରେ ସେମାନେ ଘର କରୁଥିଲେ, ସେ ଜାଗାରେ ରହିଯାଇଥିଲେ। ତୁମ ପାଇଁ ଖାଦ୍ୟ ପ୍ରସ୍ତୁତ କରିଦିଏ। ହଁ କୋକିଶିଆଳି, ଏତେ ଦୂର ରାସ୍ତା ଚାଲି ଚାଲି ମୁଁ ତ ପୁରା ଥକି ଗଲିଣି। କଣ ଖାଇବାକୁ ମିଳିପାରିବ କି? କୋକିଶିଆଳିର ଘର ଯେତେବେଳେ ପହଞ୍ଚିଗଲେ, 2 ଜଣ ଖାଇଲେ ପିଇଲେ, ସାଙ୍ଗ ହେଲେ। ତାହାପରେ ଚିକୁର ମନ ଫେରିବାକୁ ଇଚ୍ଛା ହେଲା ନାହିଁ। ଗୋପୀନାଥ ତାଙ୍କ ପିଲାଙ୍କ ପାଇଁ ଅନେକ ଚିନ୍ତା କରୁଥିଲା, ଚେଷ୍ଟା କରୁଥିଲା, ତଥାପି ଚିକୁକୁ ମିଳିପାରିଲା ନାହିଁ। ଏମିତି ବର୍ଷ ବିତିଯାଇ ପୁଣି 12 ବର୍ଷ ପରେ ଚିକୁ ଘରକୁ ଫେରି ଆସୁଛି। 12 ବର୍ଷ ଭିତରେ ଗୋପୀନାଥ ବାବୁ ବୁଢ଼ା ହେଇଯାଇଥିଲା। ପୁଣି ଚିକୁ ଯୌବନ କାଳେ ପହଞ୍ଚି ଯାଇଥିଲା। 12 ବର୍ଷ ପରେ କୋକିଶିଆଳି ପୁଣି ଚିକୁକୁ ଫେରେଇ ଆଣିଲା ତାଙ୍କ ଘରକୁ। ପୁଣି କହିଲା, ଏଇଟା ତମ ଜନ୍ମଭୂମି ସ୍ଥାନ, ତମ ଘର ଆଉ ଅନେକ ଗାଁ ଲୋକ ଅଛନ୍ତି। ଧନ୍ୟବାଦ କୋକିଶିଆଳି, ତମେ ମୋ ଜନ୍ମଭୂମିକୁ ପହଞ୍ଚିଥିବାରୁ ବହୁତ ବହୁତ ଧନ୍ୟବାଦ। ତାହାପରେ କୋକିଶିଆଳି ଚିକୁ ଆଉ ତାଙ୍କ ବାପାଙ୍କୁ ପରିଚୟ କରେଇଲେ। ବାପା, ବହୁତ ବର୍ଷର ଯୋଉ ହଜି ଯାଇଥିଲି, ମୁଁ ଚିକୁ ଫେରି ଆସିଲି ବାପା। କୋକିଶିଆଳି ମୋ ଜୀବନ ରକ୍ଷା କରିଛି। ଗୋପୀନାଥ ବାବୁ ସେଇ କଥା ଶୁଣି ଆଶ୍ଚର୍ଯ୍ୟ ଏଇ ପୁଣି ଧନ୍ୟବାଦ ଦେବାକୁ ଲାଗିଥିଲା କୋକିଶିଆଳିକୁ। ତାହାପରେ କୋକିଶିଆଳି ଜଙ୍ଗଲକୁ ଗଲା, ପୁଣି ଚିକୁ ଆଉ ତାଙ୍କ ବାପା ସହିତ ବହୁତ ଆନନ୍ଦରେ ଘରକୁ ଯାଉଥିଲେ। ସାଙ୍ଗମାନେ, ଏହି ପ୍ରକାର ନୂଆ ନୂଆ ଗପ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ ମାରି ଦିଅନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଆସିଯିବ।